ନମସ୍କାର, ମୁଁ ରାୟ ଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଜୁକେସନାଲ୍ ଅପଡ଼େଟ୍କୁ। ପ୍ରଥମ ଅପଡ଼େଟ୍ଟି ଆସିଛି ଆପଣଙ୍କର ବି ଏଡ଼୍ ଓ ଏମ୍ ଏଡ଼୍ ଛାତ୍ରଛାତ୍ରୀଙ୍କ ପାଇଁ। ବି ଏଡ଼୍ ଓ ଏମ୍ ଏଡ଼୍ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଅଗଷ୍ଟ 16ରୁ ଆରମ୍ଭ ହେବ। ଆସନ୍ତା 16ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବ। ଏଥିସହ 2 ବର୍ଷିଆ ବି ଏଡ଼୍ ଓ ଏମ୍ ଏଡ଼୍ ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷା ମଧ୍ୟ ସେହିଦିନଠାରୁ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ଶିକ୍ଷା ଏବେ ହେବ ନାହିଁ, ସେମାନଙ୍କ ପାଠପଢ଼ା ଅନଲାଇନ୍ରେ ଜାରି ରହିବ ଏବଂ ଉକ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା କେବେଠାରୁ ଆରମ୍ଭ ହେବ, ତାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆମେ ଦ୍ୱିତୀୟ ଅପଡ଼େଟ୍କୁ ଯିବା। ଦ୍ୱିତୀୟ ଅପଡ଼େଟ୍ଟି ହେଉଛି ଯେ ପ୍ଲସ୍ ଟୁରେ ବଢ଼ିଲା 55,000 ଆସନ। ଯେଉଁ ପ୍ଲସ୍ ଟୁରେ ନାମ ଲେଖା ପାଇଁ ବିଭିନ୍ନ ସିଟ୍ କଲେଜରେ ସିଟ୍ ବାଧକ ସାଜିଥିଲା, ତାହା 55,000କୁ ବୃଦ୍ଧି କରାଯାଇଛି। ସମସ୍ତ କନିଷ୍ଠ ମହାବିଦ୍ୟାଳୟମାନଙ୍କୁ, ଯେଉଁ ଓଡ଼ିଶାରେ ମୋଟ 800 କନିଷ୍ଠ ମହାବିଦ୍ୟାଳୟ ଅଛି, ସମସ୍ତଙ୍କୁ ମିଶାଇ 55,000 ଯୁକ୍ତ 2 ଆସନ ବୃଦ୍ଧି କରାଯାଇଛି ଏବଂ ଏଥିପାଇଁ 12ରୁ ନାମଲେଖା ପାଇଁ ଆବେଦନ ହେବ ଏବଂ ଚଳିତ ବର୍ଷ ବଢ଼ିବନି ନାମଲେଖା ଦେୟ। ଯେଉଁ ଆଗରୁ ଯେଉଁ ଦେୟ ଥିଲା ବା ଆଡ଼ମିସନ୍ ଫିଜ୍ ଥିଲା, ସେଇ ଫିଜ୍ ରହିବ, କୌଣସି ଫିଜ୍ର ବୃଦ୍ଧି ହେବ ନାହିଁ। ତୃତୀୟ ଅପଡ଼େଟ୍ଟି ଆସିଛି, ରାଜଧାନୀରେ ଗର୍ଜିଲେ କମ୍ପ୍ୟୁଟର ଶିକ୍ଷକ। ସେମାନେ ଯେଉଁ ଛଟେଇ ହେଇଛନ୍ତି, ସେଥିପାଇଁ ସେମାନେ ରାଜଧାନୀରେ ଆନ୍ଦୋଳନରତ ଅଛନ୍ତି ଏବଂ ଆନ୍ଦୋଳନ ବେଳେ ପଡ଼ିଯାଇ କ୍ୟାପିଟାଲ ଥାନା ଅଧିକାରୀ ଆହତ ହୋଇଛନ୍ତି। ଓସେପା ଅଫିସ ସମ୍ମୁଖରେ ତୁମୁଳକାଣ୍ଡ, ଫିନାଇଲ୍ ପିଇ ଆତ୍ମାହୁତି ଉଦ୍ୟମ, 14 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ପୋଲିସ। କମ୍ପ୍ୟୁଟର ଶିକ୍ଷକମାନେ ଆନ୍ଦୋଳନ ସମୟରେ ଫିନାଇଲ୍ ପିଇ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି ଏବଂ ତା'ର ଉଦ୍ୟମ କରିବା ସମୟରେ 14 ଜଣଙ୍କୁ କ୍ୟାପିଟାଲ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଅପଡ଼େଟ୍ଟି ଆସିଛି ଆପଣଙ୍କର କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଚାଷୀମାନେ କାଳିଆ ଟଙ୍କା ପାଉଥିଲେ ବା ଯେଉଁ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଥିଲେ କିମ୍ବା ଭାଗ ଚାଷୀ ଓ ଭୂମିହୀନ କୃଷକଙ୍କ ପରିବାରର ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇବେ ଏବଂ ଏହା ଅନଲାଇନ୍ରେ ଆବେଦନ ହୋଇପାରିବ। ତ ଆପଣଙ୍କର ଅନଲାଇନ୍ର ଯେଉଁ ରହିଛି scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ ଏବଂ କୌଣସି ଯଦି ଅସୁବିଧା ଅଛି, ସ୍କଲାରସିପ୍ pagri pagri@gmail.comରେ ଆପଣଙ୍କର ଆବେଦନ ଜଣାଇପାରିବେ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି 15532 ଏବଂ 1800 345 6770ରେ ମଧ୍ୟ ଆପଣ କଲ୍ କରିପାରିବେ। ପରବର୍ତ୍ତୀଟି ଅପଡ଼େଟ୍ ଆସିଛି, ହାଇକୋର୍ଟରେ ସ୍ୱାସ୍ଥ୍ୟ ବିଭାଗର ସତ୍ୟପାଠ। ମେଡ଼ିକାଲ କଲେଜରେ 337 ଅଧ୍ୟାପକ ପଦବୀ ଖାଲି, ନାହାନ୍ତି 1695 ମେଡ଼ିକାଲ ଅଫିସର। ତ ଏଥିପାଇଁ ଆପଣଙ୍କର ଏହି ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏବଂ ପରବର୍ତ୍ତୀ ଅପଡ଼େଟ୍ଟି ଆସିଛି ଆପଣଙ୍କର ସ୍କୁଲ ସମ୍ପର୍କରେ ତଥ୍ୟ ଦେଇ ନପାରିବାରୁ ରାଜ୍ୟକୁ ହାଇକୋର୍ଟଙ୍କ ଭର୍ତ୍ସନା। ପଶ୍ଚିମବଙ୍ଗରେ ହାଇକୋର୍ଟ ସ୍କୁଲକୁ ବିଭିନ୍ନ ସରକାରଙ୍କୁ ବିଭିନ୍ନ ତଥ୍ୟ, ସ୍କୁଲ ବିଷୟରେ ତଥ୍ୟ ମଗାଯାଇଥିଲା ଏବଂ ସେହି ତଥ୍ୟକୁ ଦେବାରେ କିଛି ଅଧିକ ସମୟ ଗଣଶିକ୍ଷା ବିଭାଗ ମାଗିବାରୁ ତାକୁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଏବଂ କୌଣସି ରାଜ୍ୟ ତା ସ୍କୁଲ ବିଷୟରେ ଅନେକ ତଥ୍ୟ ସଠିକ୍ ସମୟରେ ଦେଇ ନ ପାରୁଥିବାରୁ ସେ ଅନେକ ଏହା ବିଷୟରେ ସମାଲୋଚନା କରିଛନ୍ତି। ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।